ନମସ୍କାର ସାଙ୍ଗମାନେ। ଆପଣମାନେ ଜାଣିଥିବେ ପୁଚି ଖେଳ ଓଡ଼ିଶାର ଏକ ପ୍ରସିଦ୍ଧ ଖେଳ। ଏହି ଖେଳ ସାଧାରଣତଃ ମହିଳାମାନେ ଖେଳିଥାନ୍ତି। ବର୍ତ୍ତମାନ ଯାହା କେବଳ ରିଆଲିଟି ଶୋ ମାନଙ୍କରେ ଦେଖିବାକୁ ମିଳୁଛି। ତେଣୁ ଆମ ଗାଁରେ କିଛି ମହିଳା ଏବଂ କୁନି କୁନି ଝିଅମାନଙ୍କୁ ନେଇ ଆମେ ଗୋଟିଏ ପୁଚି ପ୍ରତିଯୋଗିତା କରିଥିଲୁ। ଏହା ହେଉଛି ତାହାର ଏକ ଝଲକ। ହାର ଜିତ୍ ତ ଲାଗି ରହିଛି, କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଯେଉଁ ସ୍ତ୍ରୀ ଲୋକମାନେ ଘର କଣରେ ବାନ୍ଧି ହେଇ ରହୁଥିଲେ, ଆଜି ଆମର ଏଇ ଛୋଟ ପ୍ରୟାସରେ ସେମାନେ ଆଜି ତାଙ୍କର ସେଇ ପୁରୁଣା ଦିନକୁ ଫେରିଗଲେ। ଆଉ ମନ ଖୋଲି ପୁଚି ଖେଳରେ ଯୋଗ ଦେଲେ, ଆଉ ସୁନ୍ଦର ପ୍ରଦର୍ଶନ କଲେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।